ଏଇଟା ତ ମାଙ୍ଗଳିକ ଶ୍ରାଦ୍ଧ ସବୁ ଏଇଟା ତା ମାନେ ପୂଜା ସବୁ ସରିଷ ଗଲାନ ଏଥର ଆମେ ଏଇଟା ଯାଉଛୁ ମଉଲା ମିମତା ଦେଇ ଚାଲୁ ଯିବା ଟେପ୍ରେ ମାମୁଁ ଘର ଆମର ଇୟର୍ ପ୍ରିୟସର ମାମୁଁ ଘର ବାହାରି ପଡ଼ିଲୁ ଏ ଆସ ଜଲ୍ଦି ଏଇଟା ଆମେ ଯାଉଛୁ ଏଇଟା ଭାସି ଧରୁଛି ବେଗରେ ହଁ ଜଲ୍ଦି ଏଇଟା ବାହାରିଛି ଆମର ପ୍ରିୟ ସିଅସ ବି ଯାଉଛନ୍ ମୋର ଭାଇ ମୁଇଁ ଭାରତୀ ଆମେ ସବୁ ଯାଉଛୁ ଆରେ ଅବକାଶ ଏ ସେ ସରୁଛି ଡାହରେ ବସ ବସ ଗାଡ଼ିରେ ବସ ମାଇଁ ଆସ ଜଲ୍ଦି କହ ଖରାରେ ଚିଆ ନାନ ନା ବସ ଚଲ ଗାଡ଼ି ଢୁକ ମାଇଁ ପାଇଁ ଲୋକ ବନାସନ୍ତି।